ହ୍ୟାଲୋ ହାଏ ନମସ୍ତେ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ବିଲି ଚିଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଇଛି ଗୋଟେ ସ୍ପେଶାଲ ଜିନିଷ, ଆମ ବହୁତ ପୁରା ଚକଟା ଚକଟି କରିବା ପାଇଁ ଏତିକ ସବୁ ଧରିକି ଆସନ୍ତି, ସେ କଣ କଣ ଆଣିଛନ୍ତି ଆଜି ନିଜେ କରିବେ। ଆଜି ଇଏ ହେଲା ସଜ ଖା ହାତ, ଇଏ ହେଲା ହଉଛି ସୋରିଷ ଶାଗ, ବିଲରେ ବୁଣିଛି ଯାଇଥିଲି ଆଣିଥିଲି। ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ଆଜି ଏଇଟା ଆମ୍ବୁଲ, ଆଜି ଚକଟା ହବ, ଇଏ ରସୁଣ, ଇଏ କଞ୍ଚା ଲଙ୍କା, ଇଏ ଚିନି ଟିକେ ଅଛି, ଲୁଣ ଟିକେ ଅଛି, ଆଉ ଇଏ ତ ସ୍ପେଶାଲ ଖାଦ୍ୟ। ଆଜି ଶୁଖିଲା ଶୁଖୁଆ ଆଉ କଣ ଲୁଣ ଶୁଖୁଆ, ଇଏ ହେଲା ଗୋଟେ ପିଆଜ, ଇଏ ରସୁଣ, ଏଇଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଲଙ୍କା ଆଉ କଣ। ଏଇ ପାଗଟାକୁ ଯିଏ ଖାଇବ ତାକୁ ଅର୍ଜନ ନିଶ୍ଚୟ ଭାଙ୍ଗିଯିବ। ଆଜିର ଭିଡିଓରେ ଚ୍ୟାଲେଞ୍ଜ ଅଛି ଆଉ ପାନିସମେଣ୍ଟ ମଧ୍ୟ ଅଛି, ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ୍ ଏଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଏବେ ମୋର ଟିକେ ଚକଟ ଦିଅ, ମୋର ରସୁଣଟା କେମିତି ଚକଟି କହ, ଚକଟା ଚକଟି କହ ରେ। ଓ ପାଗଟା ଦେଖିକି ପାଟିଲୁ ଆଳ ରସୁଣ ମଠି ଦବା, ନା ଲଙ୍କା ମଠି ଦେବି, ରସୁଣଟା ପୁରା ମଠେ, ଆମ୍ବୁଲଟା ପୁରା ମଠେ, ଚଟଣୀ ଚଟଣୀ ରହ କରିଦେ, ଥୋ ସବୁ କରିଦେ, ଆଜି ଚଟଣୀ ପାଗଟା ଖା, ଜାଣିପାରୁ କେମିତି ନାଗୁଛି। ମୋ ପାଟି ଲାଳ ପଳେଇ ଆସିଲାଣି, ଆମ୍ବୁଲା ବସିଲି, ଆମ ବୋଇ ପାଗଟା ଯେତେବେଳେ କରନ୍ତି ମାନେ ଜ୍ୱର ହେଇଥିବ କି କଣ ହେଇଥିବ ବୋଲେ ପାଟିରେ ତ ଅର୍ଜା ହେଇଯାଉ। ଆଉ ଇଏ ତ ଜ୍ୱର ପାଖକୁ ବଢିଆ, ଆଉ ଖାଇବନି ଯେ ଖାଉଥିବ, ସେ ହେଇଥିଲୁ କର କି ପାଗ ହେଇଥିଲୁ, ମତେ ଆଣି ପାଠ ଯିବା କରିକି ଦେ। ଆଉ ମୋର ଜ୍ୱରରୁ କହିଲେ ମୁଁ କହି ଯାଇଥିଲୁ ମଖିଦେଲେ ମତେ ଚାଲିଲା, ସବୁଦିନ ତ ମାଛ ଚିକେନ ହଉଥିଲା, ଆଜି ଶୁଖିଲା ଆଜି ଆଉ ଇଚ୍ଛା ହେଲାନି ହେଲା ଖାଇବୁ, ତାକୁ ଆଜି କରିବାର ପାଗ ବୋଲି କହିଥିଲି। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ ଏକ ପଟେ ମାନେ କମେଣ୍ଟ କରୁଛନ୍ତି ମଟନ ଭାତ କରିବା ପାଇଁ, ହବ ଆଉ ଭାଇ ଆସିଲାଠୁ ଶୀଘ୍ର ହବ ହବ ହବ, କାରଣ ମଟନ ଦିନ ଆମେ ଏତେ ବାଟ ଯାଇପାରିବୁନି, ଗାଁରେ ଯାହା ମିଳୁଛି ଖାଲି ଆଡ଼ଜଷ୍ଟ କରୁଛୁ। ଆଉ ଏକଦମ ମଟନ ଯାହା ଶସ୍ତା 750 ହେଲାଣି, ଆଉ କେତେ ଖାଉଛ ମକାଟା ପୋଡୁଛି ନା ନହେଲେ ଆଉ ଟିକେ ମକା ପୋଡୁନି, ଆଉ ଟିକେ ଏମିତି ମକା ଆଣିଦେବ ଫ୍ରିଜରୁ ଆଣ ମକା ଆଣ, ଚାଲ ଚାଲ ଆମର ମିଠା ଆହୁରି ବହୁତ ହେଇଗଲା ଆରମ୍ଭ କରିବା। ମତେ ସ୍ୱାଦ ହବ କି ତାଙ୍କଟା ହବ କି କଣ ଲାଗୁଛି ତାଙ୍କଟା ଚକଡ଼ା ଚକଡ଼ି ଟିକେ କରିଦେ, ଶାଗଟା ହେଲେ ରାଗ ଅଛି, ଶୁଖୁଆ ପାଗ ତ ଆଜି ଜମିଲା, ଆଉ ଏଠୁ ଅଥୁଆ ଆମ ଆରମ୍ଭ କରିଦେଲେ ମୁଁ ରହିଗଲି ପଛରେ। ଆଜି କଣ ତୁ କହ, ଏମିତି ବନେଇ ଖାଉ ଦେଖେ ବହୁତ ବଢିଆ ଲାଗୁଛି, ଶାଗଟାକୁ କଣ ଲାଗୁଛି ଆଜି ମୁଁ ଶାଗ ବନେଇଛି, ଆମ ବାକି ଦିଟା ବନେଇଛନ୍ତି, ଆଉ ଶାଗ ତ ଶାଗ ଭଳିଆ ଆଉ ବଢିଆ ଲାଗୁଛି, ଆଉ ସୋରିଷ ଶାଗ ପରା କିନା ମଜା, କଞ୍ଚା ଧନିଆ ପତ୍ର କେତେବେଳେ ଚକଡିକି ଖାଇନି, ମତେ ଭଲ ଲାଗିନି ଆଜି ବହୁତ ବଢିଆ ଲାଗୁଛି, ଖା ଆଉ ଥିଲା ଯୋଉ ପାତିଲା ଟମାଟୋ, ଏମିତି କଞ୍ଚା ମତେ ରସୁଣ ଧନିଆ ପତ୍ର ମତେ ଖାଇବୁ, ତୁ ଦେଖୁ ଭାତ କିଣିବ ଏ ଢାକ ଖଣ୍ଡେ ପଡ଼ିବ ଖା, ମତେ ସବୁ ଶୁଖା ହବ, ଚିଙ୍ଗୁଡ଼ିଟା ମତେ ଟିକେ ଖାଉଛି ମତେ ଭଲ ଲାଗେନି, ଚିଙ୍ଗୁଡ଼ା ବୋଲେ ଏଇଟା ତୋପାଳିଆ ଜିନିଷ, ମତେ ଚିଙ୍ଗୁଡ଼ି ଏତେ ଭଲ ଲାଗେନି, କିନ୍ତୁ ଲୁଣି ସବୁ ଆଗ ମୋର ଫେଭରାଇଟ୍, ଲୁଣି ସବୁ ଥିଲା ଯେ କହିବା ପୁରା ହେଲା, ଏଇଟା ଖା ଶୀତ ଦିନ ପଖାଳ ସାଙ୍ଗରେ ଶୁଖୁଆ, ତମେ ପାଗଡ଼ାକୁ ଶୁଖିଲ ଏଇଟା ମୋ ଶାଶୁ କରିଦେଲେ, ମୋ ଶାଶୁ ମାଠୁ ମୁଁ ଶିଖିଲି, ଏଇଟା କୁଡ଼ିବ କହିଲୁ ଆମର ଯୋଉ ମଗୁଶୁର ମାସରେ ତାକୁ ଇଏ କରିବୁନୁ ଅରୁଆ ଭାତ ଖାଇବୁ, ଏମିତି ସବୁ ମତାମତି କରିକି ମୋ ଶାଶୁ ମୋ ନନ୍ଦରେ ସବୁ ବସିପଡ଼ୁ, ସବୁ ଏରା ଏମିତି ଖାଆନ୍ତି, ଖାଇତେ ତେଲ ନା ପାରିଲା କଣ ପଡ଼ିଲା ଗୁରୁବାର ଦିନ, ତା ସହିତ ପାଗ ହେଲା ଆଉ ରସୁଣଟା ବନ୍ଦ ନଥିବ, ନା ରସୁଣଟା ବନ୍ଦ କରୁନାହାନ୍ତି ନା, ଆଇଥିରେ ରସୁଣ ପରେ ସ୍ୱାଦ ହବ କି,
ଆମର ଏପଟରେ ଆଣି ଯାହାର ଗୁରୁବାର ଖାଉ ନଥାଉ ଉଷୁନା ଖାଇବେନି ଅରୁଆ ସେଦିନ ସମସ୍ତେ ଅଛି ବା ଅନ୍ୟ କଣ ଗୁଳଉଛି ତ ଆଉ କିଏ କହିବ ମୁଁ ବକର ବକର ହେଲା ତମର ସରିଯାଇଥିବ ହଁ ମୋର ସରି ଯାଇଥିବ ସରି ତ ଗଲା ସରିବ କଣ ବା ଖରା ଏଇଠି ଗୋଳ ଗୋଳ କା ଆଜି ମୋର ସରିଲା ଇଏ ଖାଇଲା ଆଉ ସୋରିଷ ଶାଗ ଇଏ ଆଇଲୁ ଆଉ ଥରେ ଥିଲା ଗଛ ସୋରିଷ ପତ୍ର ଧରିକି ଆଇଛି ଆଉ ପରିଶ୍ରମ ତ ଆଇଲିନି ସିଏ ସିନା ମତେ ଦବାର ଥିଲେ ଖୋଜି ଖୋଜି ମତେ ଆଣିକି ଦେଇଥାନ୍ତା କଣ ଦେବି କଣ ତା ପଚାରିଲି କଣ ପରିଶ୍ରମ ଖାଇବୁ କହିଲା କଣ ତମ ଇଚ୍ଛା ତମେ ଦଉନ ମୁଁ ଆଣି ଦଉଛି ଆଉ ଖା ମଣିଷ ଖା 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 ଆଉ ପାଣି ଦେଇଛି କି ନାଗୁ ହଁ ଖାଇଦେ ମୁଣ୍ଡ ବୁଲା ହଉଛି ଧର ମୁଣ୍ଡ ବୁଲା କମିଯିବ ଖା ଖା ଏଲା କଣ ଝିଅ ଖାଇଦବୁ ମୁଁ ତାଟିଆ ପତ୍ର କହୁନୁ ଚୁବେଇ ଖାଇଦେଇ ଯାଉ ଜାଣ ସୋରିଷ ନାଗିବ ସୋରିଷ ନାଗିବ ଏଇଟା କଣ ମୁଁ ଆଣିଥାନ୍ତି ବିଡ଼ା ହେବ ମୁଁ କହିଲି ଏତିକି ଆଉ ଖାଉ ଆଉ ସୋରିଷ ଦିବି ସେ ଖା ଏ ଶାଗଟା ଖାଇଲେ ଯାହା ହେଲେ ଟିକେ ବାସନା ହେଲାନି ବାସନା ହେଲା ନା ଖାଇଦେ ଭଲ ପିଲା ମୋ ବୋଉ ଭଳିଆ କିଏ ହବ ମୁଁ ଏଇଟା ଭଲ ପିଲାଟା ଏଇଟା ଭଲ ସବୁଠୁ ଭଲ ଭଲ ମୁଁ ଭଲ ଖୋଜିଲେ କିଛି ପାଇଲିନି ମୁଁ ଆଉ କଣ ତାକୁ ଦେଇଥାନ୍ତି ଚିନି ମୁଠାଟା ଗଲେ ଖାଇବ ନହେଲେ ଲୁଣ ଟିକେ ପାଟିରେ ପକେଇ ଦଉ ଯା ଆଉ କଣ ଖାଇବ ଯାହା ଥିଲା ସବୁ ସରିଗଲାଣି ଆଉ ଆପଣ ଯାହା କହିବେ ନହେଲେ ଗୋଟେ ମେସେଜ କରି ଛାଡ଼ିବେ କଣ ପରିଶ୍ରମଟା ଆଉ ଥିବ ଖୋଜି ଖୋଜି କହିବା ଏଇଟା ଆମେ ପାଇବୁ ଆଉ କଣ ସେ ପାଉ ନହେଲେ ମୁଁ ପାଉ ଆଉ ଯେ ତ ଯାହା କହିଲେ ଦିଆ ହବ ବାତି ବାତି କରେ ବାତି ବାତି କର ମୁଁ ଥାଳି ଫାଳି କାଢି ଦଉଛି ତୁ ଖାଇସାରୁ ତ ଚଞ୍ଚଳ ପଡ଼ିଲା ତୁ କୁଆଡେ ପେଟ ଦେଉ ଚିହ୍ନ ହେଇଯିବ ସବୁ ଚିହ୍ନ ହେଇଯିବ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଜି ଦଳା ଦଳ ଚକଟା ଚକଟି ଦେଖିକି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ ଯାହାଦ୍ୱାରା କି ଆମେ ଯେବେ ନୂଆ ଭିଡ଼ିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ କମେଣ୍ଟରେ ପନିସମେଣ୍ଟ ମାନେ ଆମେ କଣ ରଖିବୁ ସେଇଟା କହିବାକୁ ଜମାରୁ ବି ଭୁଲନ୍ତୁନି ଆଉ କୋଉଥିପାଇଁ ମାନେ ମୋ ଭିଡ଼ିଓରେ କୋଉଠି ଭୁଲ ରହୁଛି ସେଇଟା ଆମକୁ ଜଣାନ୍ତୁ ଆଉ କେମିତି କଣ ଆମର ଭିଡ଼ିଓ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ରହୁଛୁ ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ନମସ୍କାର।